ଏବେ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି ଯେ କେତେ ବୁଲୁଥିଲୁ, କେତେ ମଜାମସ୍ତି କରୁଥିଲୁ, କେତେ ଏନ୍ଜୟ କରୁଥିଲୁ, କେତେ ଦୋଳିରେ ବସୁଥିଲୁ। ଏବେ କିଛି ଭଲ ଲାଗୁନି କାହିଁକିନା ପୂଜା ଆଜି ସରିଯିବ, ଆଜି ଭସାଣି ହେଇଯିବ। କାଲିଠୁ ଏ ମାର୍କେଟ ଭଳିଆ ଲାଗିବନି। କେହି ଜଣେ ବି ଆସିବେନି, ଯଦି ବି ଆସିବେ ଅନ୍ୟ କାମରେ ଆସିବେ, ବଟ୍ ପୂଜା ପାଇଁ ଆଉ କେହି ଆସିବେନି। ପୂଜା ସରିଗଲା, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ଲାଗୁଛି, କିଛି ମାନେ ଭଲ ବି ଲାଗୁନି। ଆମେ କେତେ ବୁଲୁଥିଲୁ, କେତେ ମଜାମସ୍ତି କରୁଥିଲୁ। କାଳୀ ପୂଜା ଆସିଥିଲା, କାଳୀ ପୂଜା ଚାଲିଗଲେ। ପୁଣି ଅପେକ୍ଷା କରିବା ଆର ବର୍ଷକୁ ହେଲେ ପୁଣି ମଜାମସ୍ତି, ପୁଣି ଏନ୍ଜୟ କରିବା ଆଉ କ'ଣ। ଆପଣମାନେ ଦେଖିପାରୁଥିବେ ଆଜି ପୂଜାର ଶେଷ ଦିନ, ମାନେ ଭସାଣି କହିବା ପାଇଁ ଗଲେ ବି କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ଭସାଣିରେ ବି ବହୁତ ସାରା ଲୋକ ଅଛନ୍ତି, କାହିଁକିନା ସେମାନେ ବି ଚାହାନ୍ତି ଆଉ ଥରେ ଟିକେ ବୁଲିକି ମାଆଙ୍କୁ ଦେଖିଦେବା ପାଇଁ। ମୁଁ ବି ଆପଣମାନଙ୍କୁ ମାଆଙ୍କୁ ଦେଖେଇବି, ଆପଣ ୱେଟ୍ କରନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ଫାଇନାଲି ମାଆଙ୍କୁ ଲାଷ୍ଟ ଟାଇମ୍ ପାଇଁ ଦେଖା କରିବା, କିଛି ମନର କଥା ମାଆଙ୍କ ପାଖରେ ସେୟାର କରିବା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଆଗରେ ମାଆ ଅଛନ୍ତି, ମାଆଙ୍କୁ ବିସର୍ଜନ ପାଇଁ ନେଉଛନ୍ତି। ତ ବିସର୍ଜନ ହେବା ପୂର୍ବରୁ, ମାଆ ପାଣିକୁ ଯିବା ପୂର୍ବରୁ ଆମେ ମାଆଙ୍କୁ ଟିକେ ଦେଖା କରିଦେବା, କିଛି ମନର କଥା କହିଦେବା। ଆପଣ ଦେଖିପାରୁଥିବେ ଏଠି ବି ଗୋଟେ ମାଆ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଟିକିଏ ରୁହନ୍ତୁ। ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମାଆ କାଳୀ, ଜୟ ମା କାଳୀ। ପୁଣି ଦେଖା ହେବ ନେକ୍ସଟ ଇୟର୍ରେ ମାଆଙ୍କ ସହିତ। ଆପଣଙ୍କୁ ମୁଁ ଆଉ ଗୋଟେ ମାଆ ଦେଖାଉଛି, ମାନେ ସେଇ କାଳୀ ମାଆ, ବଟ୍ ଆଉ ଗୋଟେ ନୂଆ ଲୁକ୍, ନୂଆ ଅବତାରରେ। ଦେଖନ୍ତୁ, ସବୁ ଠାକୁରଙ୍କୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ବଟ୍ ଜାଣିନି ସବୁ ଦେଖାଇ ପାରିବି କି ନ ଦେଖାଇ ପାରିବି, ବଟ୍ ଟ୍ରାଏ କରିବି ଦେଖିବା ପାଇଁ, କାହିଁକିନା ବହୁତ ଲୋକ ଅଛନ୍ତି ଦେଖି ନାହାନ୍ତି। ଉରେ ବାବା, ଆପଣ ଦେଖନ୍ତୁ ପତ୍ର ପିନ୍ଧା ମଣିଷ ଏବେ ବି ଆମ ଦୁନିଆରେ ଅଛନ୍ତି ଏମାନେ। ଆରେ ଭାଇ ମଜା କରୁଥିଲି, ତାଙ୍କ କଷ୍ଟ୍ୟୁମ୍ ସେମିତି, ସେ ପିନ୍ଧିକି ଆସିଛନ୍ତି। ଗୋଟେ କେଉଁ କମିଟି ତାଙ୍କୁ ଡାକିଥିବ, ସେ ବାବାରେ ଏ ଭାଇଙ୍କୁ ଦେଖନ୍ତୁ ବସିକି ଡ୍ୟାନ୍ସ କରୁଛନ୍ତି।
ଆପଣମାନେ ଆଉ ଗୋଟେ ବି ମାଆକୁ ଦେଖି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଦେଖେଇଥିବି ବଟ୍ ଜାଣିନି ଠିକ୍ ସେ ଦେଖିପାରୁଛନ୍ତି ନ ଦେଖିପାରୁଛନ୍ତି। ପାଖକୁ ଯାଇକି ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି, ସେତେ ଯାଏଁ ୱେଟ୍ କରନ୍ତୁ। ଫାଇନାଲି ପାଖକୁ ଆସିଯାଇଛି। ଏବେ ଆପଣମାନେ ଦେଖନ୍ତୁ, ଏବେ ଗୋଟେ କାଳିମା ଏଇଟାକୁ ଲଗେଇକି ମୁଁ ଆପଣଙ୍କୁ 3ଟା ମୂର୍ତ୍ତି ଦେଖେଇ ସାରିଛି। ये वाला बना लो। आपण मानक पाई पुणी आउ गोटे माँ को लेकिन आसी आप देखिपे। आप भलसे देखु कहीं
ଏ ଜିନିଷ ଆଉ ଦେଖିବା ପାଇଁ ମିଳିବନି ଆର ବର୍ଷ ପର୍ଯ୍ୟନ୍ତ। ପୁଣି ଆର ବର୍ଷ ନିଶ୍ଚୟ ଦେଖାହବ ମାଆଙ୍କ ସହିତ।